8 ଦିନ ପରେ ଦେବୁ? 8 ଦିନ ପରେ। ହଉ ହେଲା, ଦବୁ ଯେ ତାର ଗୋଟେ କଣ୍ଡିସନ। ହଁ, ସାଙ୍ଗ ହେଇ, ସାଙ୍ଗ ହେଇ, ହଁ ହଁ ମୁଁ କିନ୍ତୁ ତୋ ୱାଇଫ କାଳେ ଭାରି ସୁନ୍ଦରୀ। ୱାଇଫ ମାନେ କଣ ବୁଝିପାରିଲି? ତୋ ସ୍ତ୍ରୀ ଭାରି ସୁନ୍ଦରୀ। କାଇଁ, ତୋ ଲିଲି ସୁନ୍ଦର ନୁହେଁ? ତୋ ସ୍ତ୍ରୀ କୁଆଡ଼େ ଭାରି ସୁନ୍ଦରୀ। କଲ୍ୟାଣପୁର ଗାଁ ସାରା ହେଲା, ଟିକେ ଡାକ ତାର ଦେଖିଦେଇ ପଳେଇବି। କଣ କରିବୁ? ମୋ ସ୍ତ୍ରୀର ଦେଖିବୁ? କାହିଁକି ମୋର ଦେଖିବୁ? ଏ, ଏ ତା ମୁହଁ ଦେଖିବା କଥା କହୁଛି। ଟିକେ ଡାକେ ଡାକେ, ଦେଖି ଦେଇଯିବି। 8 ଦିନ ପରେ ଦେଲେ ପଇସା ଚଳିବ। ନା, ସେ ରାଜି ହଉନି। କେଉଁ କାହିଁକି? ବଟ୍ why? ଏସିଏ ଏଇଥିପାଇଁ କିନ୍ତୁ ଶଳା ତୋ ନାଁଟି ଟୁଙ୍ଗୁରୁ ଭୋଳ। ସେଇ ନାଁ ଶୁଣିକି ମନା କଲା? ସେଇ ଟୁଙ୍ଗୁରୁ ଭଳ ନା ସେଇ ନୁଙ୍ଗୁରା ବେ, ସେଇଟା ଏଡ଼େ ମାଗି। ଏଇ, ରହ, ରହ। ଏଡ଼େ ମାଗି ଖିଆ, ମାଗି କଣ ଖାଉଛୁ? ଶ୍ୱଶୁରଙ୍କ ରୋଷେଇ କରି ଖାଇବୁନି ନା ଭଲ ପାଇବାକୁ ଇଚ୍ଛା ହେଲା। ତୁ ମାଗି ଖିଆ କରୁଛୁ, ମା ପାଖରେ ଅଠି ଗଲୁ। ମୋ ପିଲାବେଳୁ ଦୋଷ, ମୋ ପିଲାବେଳୁ ଦୋଷ। ଏ ଭଲ ପାଇବାକୁ ଇଚ୍ଛା ହେଲା, ଗୋଟେ ଟୋକିକି ଭଲ ପାଇଲାନି, ତା ନ କରି 40 ବର୍ଷର ବୁଢ଼ୀ। ଆଉ ଏ ରହ, ଅବିବାହିତ ଝିଅକୁ ପ୍ରେମ କରିବା ଅପେକ୍ଷା ବିବାହିତ ମହିଳାମାନଙ୍କୁ ପ୍ରେମ କରିବା ଗୋଟେ ଏକ୍ସଟ୍ରା ଚାର୍ମ ଅଛି। ତା ବୋଲି କଣ ଆରେ ରହ। ବିବାହିତ ମହିଳାମାନଙ୍କୁ ପ୍ରେମ କରିବାର ଏକ୍ସପ୍ରେସ ଅଲଗା। ଅନାନି ଅନାନି, ତାଙ୍କର କ୍ୱାଲିଟି ଅଲଗା। ଯଦି କିଛି ହବ, ଧୁଆ ମୂଳା ହେଇଯିବେ ସ୍ୱାମୀ ଉପରେ ମୁଣ୍ଡ। କଣ 40 ବର୍ଷର ବୁଢ଼ୀ, କଣ ତା ନା? ବର୍ଷା ଖୁଡ଼ି। ତା ମା ବି ହେଇ, ହେଇ, ହେଇ। ତା ମା ବିଧବା, ତା ବାପା ନାହିଁ, ତା ବାପା ତାକୁ ସଂସ୍କାର ଶିଖେଇନି। ଯଦି ନ ଶିଖେଇଛି, ମୋର ଇଚ୍ଛା ହଉଛି ତା ହେଇ, କଣ କରିବୁ କଣ? ତା ଦୁଆର ମୁହଁରେ ବସି ଧାରଣା ଦବା। ଏ ତୁ ଦୂର ଅଟକି ଗଲୁ। ଫିଜିକ୍ସ ସହିତ ଆସିଥିଲା। ଖାଲି ମୋ ଫିଜିକ୍ସ ସହିତ ଯାଇପାରୁନି, କାରଣ ମାରିକି ତାକୁ ଦେ, ଛାଡ଼, ଡାକେ ତୋ ସ୍ତ୍ରୀକି, ଦେଖି ଦେଇଯିବି। ତୋର କଣ ଫିଜିକ୍ସ ହବ? ଆଉ ତୋର ବଢିଆ ଫିଜିକ୍ସ ଆଉ। ଡାକ। ରହ। ଡାକ। ଏ ସେ ରାଜି ହଉନି। ତୁ ତାକୁ କହିଲି, ମୋ ସାଙ୍ଗ ଟେଡେ କରୁଛି, ତାକୁ ବି ମୁହଁ ଦେଖେଇଲା। ସେ କହିଲା ତାର 12ଟା ଛୁଆ। ହେଇ, ତୁ ଆଉ ଗୋଟେ କରିଦେଇଥିଲି, ତୁ ଓଡ଼ିଶା ଆଇପିଏଲ ଖେଳିଥାନ୍ତୁ। 12ଟା ଛୁଆ କଥା ଶୁଣି ତୋ ସ୍ତ୍ରୀ ଡରିଲା ନା? ହେଇଟା ମୋ ପୁରୁଷତ୍ୱ ପଚାରିନି କାହାର। ଏଇ, ଏ ରହ। ସେଇଟା ମୋ ପୁରୁଷତ୍ୱ। ଭାଗ୍ୟ ଭଲ ମୋ ଫର୍ମ ପଳେଇଛି, ନହେଲେ 48 କରିସାରନ୍ତିନି। ଏ, ମୋର 12ଟା ଛୁଆ ହେଲା, ଭାସିଗଲା। ତୁ ଜାଣିଲେ ଆଶ୍ଚର୍ଯ୍ୟ ହବୁ, ମୋ ବୋଉର ଏପର୍ଯ୍ୟନ୍ତ ହଉଛି। ତୋ ବୋଉର ବନ୍ଦ ହେଇନି? କେମିତି ହବ? ମୋ ବାପା ବା ମାନୁନି। ତା ପରକୁ ପର ବାର ବାର, ପୁନର୍ବାର, ତ୍ରିପୁଲ ବାର, ଚୌପୁଲ ବାର, ମୋ ବୋଉ ବି ଏଇ, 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 ରହ, ରହ, ରହ। ବିରକ୍ତ ହେଇଗଲାଣି। ବାପା ମାନିବାର ଚାନ୍ସ ନାହିଁ। ଡାକେ ତୋ ସ୍ତ୍ରୀକି, ଦେଖି ଦେଇକି ଯିବି। ଏଇ, ଏଇ, ଆକ୍ଚୁଆଲି ତୋ ବୋଉ ଫଲି ପାଖକୁ ଯାଇଥିଲା କି? ମୁଁ କହିପାରିବିନି। ଡାକେ ତୋ ସ୍ତ୍ରୀକି, ଟିକେ ଦେଖି ଦେଇକି। ନା, ସେ ରାଜି ହଉନି। ଆଁ? ନା। ହବନି? ତୋ ବୋଉର ବନ୍ଦ ହେଇନି। ସ୍ତ୍ରୀକି ଡାକିବୁ? ତୋ ବାପା ମାନୁନି। ମାନୁନି, ବାପାର କାପାସିଟି ଅଛି, ସେ ମାନୁନି। ତୋ ସ୍ତ୍ରୀକି ଡାକୁନୁ। ଏଇ କହିଲୁ, 8 ଦିନ ପରେ ପଇସା ଦେବୁ, ମୁଁ ରାଜି। ଆଉ 8 ଦିନ ଭିତରେ ଯଦି ପଇସା ନଦେଲୁ, ମୋ ସାଙ୍ଗଟା ଖରାପ ଭାବିନି। ସିଧା ଆସିବି, ତୋ ଘରେ ବସିବି, ତୋରି ଆଖି ଆଗରେ ତୋ ମାଇକିନିଆକୁ କିଏ ଏଇ, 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 ପେଣ୍ଡୁ ମାଳ ଦେଇ ବାହାରିବି। ପାଣି କାଇଁ, ପାଣି କାଇଁ? ଏ ପାଣି କାଇଁ? ଏ ପାଣି କାଇଁ? ଏ ମୋ କଟକରେ ମୋ ଏ ଏ ପାଣି କାଇଁ? ବାଟ କହୁ ବାଟେ। ମୁଁ ଗେଣ୍ଡୁ ମାଳ ଦେଇ ବାହାରି ପଡ଼ିବି, କହିଦେଉଛି। ନହେଲେ ନେଇ ମୋ ପଇସା 8 ଦିନ ଭିତରେ ଦବୁ। ସଂସାରେ ଶାନ୍ତି ବସ୍ତୁ, ଧନ ଧାନ୍ୟ ଗୋପାଳ ପରିପୂର୍ଣ୍ଣ, ଦୀର୍ଘାୟୁ ହଉ, ମରିବା ପର୍ଯ୍ୟନ୍ତ ବଞ୍ଚିବୁ। ଉଠ କୁହ। ତୁ କଣ କରୁଛୁ? ତୋ ମା କିବାକୁ ମୁଁ ଏ ମା, ଏ ପାଣି କାଇଁ, ପାଣି କାଇଁ? ପଇସା ନେଇ କଣ ଦେବୁ? ମୋ ଫୋନ ପେ କାମ କରୁନି, ମୋ ଗୁଗୁଲ ପେ ରେ ଦେଇଦେବୁ। ଆଉ ଯଦି ନ ଦବୁ, ତୁ ଥବୁ, ତୋ ଖଟ ଥବ, ତୋ ମାଇପ ନଥବ। ମୋ ନାଁ ଟୁ ଟୁଙ୍ଗୁରୁ ଭଳ। ଧରିବି କହିଛି, କାଟିବି। ଏ ନା, ନା, ନା। ତୁ ଯା ଭାବିବୁ। ମୁଁ ଆଉଛି, ପହରଦିନ ଆସିବେ, ଟେନ୍ କରି ନେଇକି ଯିବି। ପରଦିନ 10 ଦିନ ପରେ ମୁଁ ଜମି ବିକିବି। ଏ ଭାଇ, ମୁଁ ଜମି ବିକିକି ଦେବ କି? ମୁଁ ତୁ ଯୋଉ ଜାଗାରେ ଅଟକୁଛୁ। ପଇସା ନେଇକି ପହଞ୍ଚେଇବୁ, ନହେଲେ ତୁ ଆଖି ଆଗରେ। ଏଇ, ନା ନା। ଆଉଛି। ଶଳା ଶଳା, ପିଲା ଭଳିଆ କମ୍ପାନୀ ବନ୍ଦ ହେଇଗଲା, ଆଉ ବୋଉର ବନ୍ଦ ହଉନି। ଇଏ ଛୁଆଟା ହଉଛି ତା ଠିକ ଅଛି। ଆରେ, ଆ ବୋଉର ବନ୍ଦ ହଉନି, ତା ବାପା ଧରୁନି ଶଳା ଏଇ ଇଏ କଣ ବେଶ, ଇଲେକ୍ସନରେ ଛିଡା ହେଇଛି ନା କଣ? ନା ନା ନା। ଆଉ ଇଏ ଟେଣ୍ଟ ବନ୍ଧା ହେଇ କଣ ଯଜ୍ଞ ଫଜ୍ଞ କରୁଥିବ? ନା ନା ଆଜ୍ଞା, ଯଜ୍ଞ କାଇଁ ହବ? ମୋର ବାହାଘର ହେଇଥିଲା। ବାହାଘର ହେଇଗଲା? ହଁ, ବାହାଘର ହେଇଥିଲା, ଭୋଜି ଭାତ ହଉଥିଲା, ଲୋକମାନେ ଖାଉଥିଲେ, ମୁଁ ଟେଣ୍ଟ ଖୋଲି ନଥିଲି। ଆଉ ମତେ ଜଣେଇନା? ମୁଁ ନିମନ୍ତ୍ରଣ କାର୍ଡ଼ ଦେବାକୁ ଭୁଲିଗଲି ବା, ମୁଁ ଲେଖିଦେଲି, ଭୁଲିଗଲି। ମୁଁ ଲେଖିବାକୁ ମତେ କ୍ଷମା କରିଦିଅ।